ଏଇଟା କି ମାଛ ଏଇଟା? ମାଛ ଆସିଯିବ ଏଇଠି। ଏବେ କମ୍ ମାଛ ଆସିଲା। ଏପଟେ ମୋ ହାତରେ ଧରୁଛନ୍ତି ମାଛ। ହ୍ୟାଲୋ, ଦିସ୍ ଇଜ୍ ଶେଖର, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ପୁରା ବଢ଼ିଆରେ ଅଛି। ତ ଆମେ ଯେଉଁ ବ୍ୟାରେକ୍ରେ ରହୁଛୁ, ସେ ବ୍ୟାରେକ୍ ଉପରୁ ଆମେ ଡେଇଲି ମର୍ଣ୍ଣିଂରେ ଉଠୁ। ମର୍ଣ୍ଣିଂର ଭ୍ୟୁଜ୍ ଟିକେ ଦେଖୁ ଚାରିପାଖରେ। ତ ଆମ ଚାରିପାଖରେ କ'ଣ ବିଲ ଅଛି। ଆଉ ବିଲ ପାଖରେ ଗୋଟେ ମାନେ ଡ୍ରେନ୍ ଟାଇପ୍, ଯେଉଁ ପାଣି ଫାଣି ଯାଏ ସେ ଟାଇପ୍ ଅଛି। ତ ଆମେ ସବୁବେଳେ ସକାଳୁ ଯେତେବେଳେ ଉଠୁଛୁ ଦେଖୁଛୁ ଗୋଟେ ମାଛ ଧରୁଛନ୍ତି ଏଇଠି କିଛି ଲୋକ। ତ ମୋର ଭାଇ କହିଲେ, ମାନେ ରାକେଶ ଭାଇ କହିଲେ, ଭାଇ ମାଛ ଖାଇବାକୁ ଇଚ୍ଛା ହେଉଛି। ତ ଆମେ ସାର୍ଙ୍କୁ କାଲି କହିଥିଲୁ, ସାର୍ ଟିକେ ମାଛ ଖାଇବାକୁ ଇଚ୍ଛା ହେଉଛି। ତ ଆମେ ଯେଉଁ ମାଛ ଧରୁଛନ୍ତି ତାଙ୍କୁ ଆମେ କହିବୁ କି ମାଛ ଟିକେ ଦେବା ପାଇଁ ଇନ୍ ଦ ସେନ୍ସ କିଣିକି ଆଣିବୁ। ତ ସାର୍ କହିଲେ କି ହଉ ଠିକ୍ ଅଛି, ତୁମକୁ ଯେଉଁଟା ଖାଇବାକୁ ଇଚ୍ଛା ଲାଗୁଛି ତୁମେ ମୋତେ କୁହ, କି ନହେଲେ ତାଙ୍କୁ ଯାଇ କୁହ କିଣିକି ଆଣ, ଆମେ ସେଇଟା ସେ ଅନୁସାରେ ରୋଷେଇ କରିବା। ତ ଆମେ ଏର୍ଲି ମର୍ଣ୍ଣିଂ ଉଠିଛୁ, ସେ ମାଛ ଧରୁଛନ୍ତି ତାଙ୍କ ପାଖକୁ ଆସିବା ପାଇଁ ବୋଲି। କାଳେ ସିଏ ଆଗରୁ ଧରିକି ଆଉ ବିକିଦେବେ, ସେଥିପାଇଁ ଆମେ ମାନେ ଏର୍ଲି ମର୍ଣ୍ଣିଂ ଉଠିକି ଜଗି ଯାଇଥିଲୁ। ତ ବର୍ତ୍ତମାନ ସେ ମାଛ ଧରୁଛନ୍ତି, ତାଙ୍କଠୁ ପଚାରିବୁ ମାଛ କେତେ କ'ଣ ଅଛି। ଯଦି ଠିକ୍ଠାକ୍ ହେବ, ଆମକୁ ଯଦି କ୍ୱାଣ୍ଟିଟି ସେତିକି ମିଳିବ ତାହେଲେ ଆମେ ଧରିକି ଆସିବୁ। ତ ଆସନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ଏଇଠି ଗୋଟେ ଛୋଟିଆ ଗାଡ଼ିଆ ଟାଇପ୍ ଅଛି, ମାନେ ଏଇଠି ପୁରା ପ୍ରବଳ ମାଛ ଅଛନ୍ତି। ଦେଖନ୍ତୁ ତାଙ୍କ ମାନେ ମୁଭମେଣ୍ଟକୁ ଦେଖନ୍ତୁ, ମୁଭମେଣ୍ଟ ଦେଖିଲେ ଆପଣ ଜାଣିପାରିବେ ଏତେ ମାଛ ଅଛନ୍ତି। ଦେଖାଯାଉଛି ଏଠି, ଦେଖାଯାଉଛି ଦେଖାଯାଉଛି। ଆମ ଆଗରେ ରାକେଶ ଭାଇ ଯାଉଛନ୍ତି। ଏପଟ ସନରାଇଜ୍ ହେଲାଣି, ଦେଖନ୍ତୁ ଭ୍ୟୁଜ୍ଟା ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି। ଛାତ ଉପରୁ ଭ୍ୟୁଜ୍ଟା ବହୁତ ହିଁ ବଢ଼ିଆ ଲାଗୁଛି। ସନରାଇଜ୍ ହେଲାଣି। ଆଉ ଏଇଟା ହେଉଛି ଆମର ହଷ୍ଟେଲଟା ଯେଉଁଠି ଆମେ ରହୁଛୁ। ବହୁତ ବଢ଼ିଆ ହଷ୍ଟେଲଟା ହେଇଛି। ରାକେଶ ଭାଇ ଆଗରେ, ମୁଁ ତାଙ୍କ ପଛରେ। ସେଇଠି ଭାଇ ଆମର ଧରୁଛନ୍ତି ମାଛ ଏଇ ଜାଗାଟାରେ। ରାକେଶ ସବୁ ପଡ଼ିଯିବି ମୁଁ ଏଇଠି। ଏଇ ବିଲମାଳ ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଗାଁ ଗହଳି କଥା ଟିକେ ମନେ ପଡ଼ୁଛି। ବହୁତ ହିଁ ସୁନ୍ଦରିଆ ପ୍ଲେସ୍ ହେଇଛି। କିନ୍ତୁ ଏ ସାଇଡ଼୍ରେ ଗୋଟେ ଡ୍ରେନ୍ ଅଛି, ଏଇ ରାସ୍ତାରେ ଯାଉଛି। ରାକେଶ ଭାଇଙ୍କୁ ଫଲୋ କରି ମୁଁ ଯାଉଛି, କାଳେ ଖସି ପଡ଼ିଯିବି। ରାକେଶ ଭାଇ ଆଗରେ, ମୁଁ ତାଙ୍କ ପଛରେ। ପ୍ଲେସ୍ଟା କିନ୍ତୁ ବହୁତ ହିଁ ବଢ଼ିଆ ହେଇଛି। ଏଇଠି ଭାଇ କଙ୍କଡ଼ା ଧରା ହେଇଛି। ଏଠି ଗୋଟେ କଙ୍କଡ଼ା ଅଛି। ମାଛ ଆସିଯିବ ଏଇଠି। ଏବେ କମ୍ ମାଛ ଆସିଲା। ବହୁତ ବଢ଼ିଆ ଟେକ୍ନିକ୍ କିନ୍ତୁ। ଆମକୁ ଏବେ କେଜିଏ ମାଛ ଦରକାର। ଭାଇ ଆମକୁ କେଜିଏ ମାଛ ଦେବେ। କାଲି ଆମେ ଉପରୁ ଦେଖୁଥିଲୁ। କାଲି ଆମେ ଦେଖିକି ହିଁ ଆସିଛୁ। ଆଜି କାଲି ଆମେ ନାଇଁ, ମର୍ଣ୍ଣିଂରେ ଦେଖିଥିଲୁ। ହଡ଼ି ରାକେଶ ଗୋଟେ ମାଛ ଯଦି ଗଲା, ଗୋଟେ ମାଛକୁ 10 ଟଙ୍କା ଦେବ, ବୁଝିଲ। ଭାଇ ତମେ ତ ତାହେଲେ ଇଏ କରିବ ଭାଇ, ଗୋଟେ ମାଛ ଯଦି 10 ଟଙ୍କା କେତେ ଲାଭ। ତା ସହିତ ମାନେ ଗୋଟେ କେଜି 100 ହେଇପାରେ କି କ'ଣ ହେଇପାରେ, କିନ୍ତୁ ତମ ମାଛ ଗୋଟେ 10 ଟଙ୍କା ଦେବାକୁ ପଡ଼ିବ। ସେଠି କଷ୍ଟ ଧରିବାକୁ ପଡ଼ୁଛି, ପରିଶ୍ରମ ମିଶେଇକି ଦେବାକୁ ପଡ଼ିବ ତମକୁ।
ହଁ ତାହେଲେ ସର୍ଭିସ୍ ଟ୍ୟାକ୍ସ ଏଇଟା। सर्विस टैक्स एटा आम इनकम टैक्स दौचे एटा सर्विस टैक्स ବିଲରେ ବେଶୀ ହବ। ହେଲା କଙ୍କଡ଼ାଟା ନେଇକି कंकड़ा हौ राकेश गोटे कंकड़ाटी देखुଛନ୍ତି कंकड़ा धरिବେ ଏଇଠି कंकड़ाटी ଗୋଟେ ଅଛି राकेश बाबू खुशी ଏପଟ ଅନଉ ନା ଆଜି ମାଛ ଖାଇବି। ମାଛ ଖାଇମି ଇକୋ ମାଛ फाइनाली आम माछ किना कंप्लीट होगा केजी माछ आम धरिक जाऊँ आज राकेश बाबू खाइबे माछ अरुण सार सागर मिसिकी से बहुत बड़ खुशी अच्छा माने खुशी एथिपाई कि माछ धरियाटा बहुत भल लगे एबे फ्रेश माछ से धरिया देखिले मन पाइला केजी माछ धरी जाऊँच आज छाणी कि कौन कर किमिति खाइब कि राकेश कौन कर କଣ କରିବା ତାକୁ ତନ୍ଦୁରୀ ବନେଇକି ଖାଇବା। ମାଛକୁ ତନ୍ଦୁରୀ କେବେ ଖାଇଥିଲ ଗୋଟେ ମଜା ସେଥିପାଇଁ ବୋଲି ମାନେ ଆମେ କିଣିବା ପାଇଁ ଆସିଥିଲୁ ମାଛ ତ ମାର୍କେଟରେ ବି ମିଳିଯିବ କିନ୍ତୁ ନିଜର ମାନେ ଏଇ ଯେଉଁ ଘର ପାଖରେ ରହିଲୁ ଦେଖିଲୁ ଦେଖିବାକୁ ଟିକେ ଭଲ ଲାଗୁଥିଲା ଆଉ ଗୋଟେ ଖୁସି ଲାଗିଲା ଯେଉଁଥିପାଇଁ ଧରିକି ଆସିଲୁ ଆମେ ମାଛ କେଜି ଆଜି ଯାହା ଯେମିତି ହବ ତାକୁ ରୋଷେଇ କରି ଖାଇବେ ମୁଁ ତ ଭେଜିଟେରିଆନ୍ ରାକେଶ ବାବୁ ଖାଇବେ ଅରୁଣ ସାର୍ ସାଙ୍ଗରେ ମିଶିକି ନନଭେଜ୍ ମାଛ କିଣି ଦେଇଥିଲୁ ସିନା ପଇସା ଆଣିନଥିଲୁ ତାଙ୍କୁ ଦେବା ପାଇଁ ତାଙ୍କର ଫୋନ୍ ପେ ନାହିଁ କି ଗୁଗୁଲ୍ ପେ ନାହିଁ ତ ଏଇନା ଆସିଛୁ ତାଙ୍କୁ ପଇସା ଦେଇକି ଯିବୁ ପୁଣି ସେଇ ରାସ୍ତାରେ ଯାଉଛୁ ବହୁତ ହିଁ ସୁନ୍ଦରିଆ ରାସ୍ତାଟେ ହେଇଛି ସେପଟ ସୂର୍ଯ୍ୟ ଉଦୟ ହେଇସାରିଲେଣି ଆହୁରି ବଡ଼ ମାଛ ଆସିଛି ତାପରେ କେତେ ଗୁଡ଼ାଏ ମାଛ ଆସିଛି ଏବେ ଭାଇ ଏଇଟା କୋଉଠି ପଡିଥିଲା ଜାଲ ପକେଇଛି ତୁଳି ତୁଡ଼ି ନା ତୋଳି ତୋଡ଼ି ତୋଡ଼ି ତୁଡ଼ି ଏବେ ମାଛ ତ ବଡ଼ ବଡ଼ ମାଛ ପଡୁଛି ନିଅ ଭାଇ ଦେଇଦେ ତାଙ୍କୁ ପଇସା ଦେଇଦେ ଦେଖ ଭାଇ ଭାଇ 100 ଟଙ୍କା ଅଛି ବ୍ୟାଗରେ ରଖିଦେଇଛି ସେପଟେ ଓଦା ହେଇଯିବ ମୋବାଇଲ ତଳେ ରଖିଦେଇଛି ଆଉ ଉପରେ ଅରୁଣ ଗୋଟେ ଗୋଟେ ମୋ ଭାଇ ଅରୁଣ ଗୋଟେ ବସିଛି ଉପରେ ମାରିରେ ପୁଅ ଏଇଠୁ ବୁଝିଲୁ ନା ଏଠୁ ମାରିବି ସେଠୁ ପଡ଼ିଯିବୁ ଉପରେ କ'ଣ ଯାତ୍ରା କରୁଛୁ ଏଇଠୁ ଗୋଟେ ଜାବୁଡ଼ାଟା ମାରିବି ସେଠୁ ପଡ଼ିଯିବୁ ରେ ବାପା ଲଙ୍ଗଳା ହେଇ କ'ଣ ବୁଲୁଛୁ ରେ ଅରୁଣ ରାକେଶ ବାବୁ କ'ଣ କହିବ ଆଉ ନା ମୁଁ କ'ଣ କହିବି ମୁଁ ବହୁତ ଖୁସି ବହୁତ ଖୁସି ବହୁତ ଖୁସି ଏଇଠି ସବୁଠୁ ଅଧିକ ମାଛ ଅଛି ଏଇଠି ଏଇ ଜାଗାରେ କିନ୍ତୁ କେହି ଧରୁନାହାନ୍ତି ସେ ଭାଇ ମୁଁ ପଚାରିଲୁ ଏଇଠି ହଁ ହଁ ଏଇଠି ଦେଖନ୍ତୁ ଏଇଠି ଗୋଟେ ମାଇକ୍ ଅଛି ଫଟାରି ସେପଟ ଭବାନୀ ଫଟାରି କହୁଛନ୍ତି ଏଇ ମାଛ ଧର ଏଇ ଗାଡ଼ିଆରେ ବହୁତ ମାଛ ଅଛି କିନ୍ତୁ ଏଇଟା ଯିଏ ମାନେ ଏଇଠୁ ଯେ ଏରିଆ ସମସ୍ତଙ୍କ ଡିଭାଇଡ୍ ହେଇଯାଇଛି ଏଇ ଏରିଆରେ ଜଣେ ଧରିବ ସେଇ ଏରିଆରେ ଆଉ ଜଣେ ଧରିବ ଏଇଠି ଯେଉଁ ଲୋକ ଧରୁଛନ୍ତି ସେ କହିଲେ ଏଇଠିର ମାଲିକ ଅନ୍ୟ ଜଣ ସେଥିପାଇଁ ଏଠି ଧରୁନାହାନ୍ତି କିନ୍ତୁ ଏଇଠି ବହୁତ ଗୁଡ଼ାଏ ମାଛ ଅଛି ଏଇଟା ହେଉଛି ଆବୁଡ଼ା ଖାବୁଡ଼ା ରାସ୍ତା ଏବେ ଆମେ ବେରେକୁ ରିଟର୍ନ ହେଉଛୁ ଆରେ କଞ୍ଚା ମାଛ ଖାଇବୁ ରେ କଞ୍ଚା ମାଛ ସିଏ ତ ଲଙ୍ଗଳା ହେଇକି ବସିଛି ଉପରେ ଆଉ ଆଜିର ଦିନ କିଛି ଏମିତି ଆରମ୍ଭ ହୋଇଥିଲା ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ ବାଏ।